ପିଲାମାନେ ମୁଁ ନବିତା କୁମାର ମୁଁ ଦ୍ୱିତୀୟ କ୍ଲାସର ସାମାଜିକ ପଢ଼ାହବ ଆମେ ସାମାଜିକ ପଢ଼ିବାକୁ ଗୁରୁ ଗୁରୁ ବନ୍ଦନା ଦେବା ସମସ୍ତେ ହାତ ଯୋଡ଼ିବା ଆଖି ବୁଝିବା ଗୁରୁ ବନ୍ଦନା ଦେବା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଡ଼ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ପିଲାମାନେ ତୁମେ ମୋର ନାଁ କହିଲେ ସବୁ ସୁନା ପିଲା ତୁମ ବାପାଙ୍କ ନାଁ ଆଉ ତୁମ ମାମାଙ୍କ ନାଁ ଯାହା ହେଇଥିବ ତମେ ସବୁ ଜାଣିବ ତମର ସବୁ କୋଉ କ୍ଲାସ ହେଇଥିଲା ୱାନ୍ କ୍ଲାସ ହେଇଥିଲା ୱାନ୍ କ୍ଲାସ ତମର ଏବେ କୋଉ କ୍ଲାସ ହେଲା ଟୁ କ୍ଲାସ ହେଲା ତୁମେ ପିଲେ କେଉଁଠୁ ପାଠ ପଢ଼ ସବୁ ଘରେ ସବୁ ପଢ଼ କିନ୍ତୁ କୋଉଠୁ ପାଠ ପଢ଼ିକି ଆସ ବିଦ୍ୟାଳୟକୁ ଆସ ଆମର ବିଦ୍ୟାଳୟର ନାଁ କଣ କହିଲ ଆମର ବିଦ୍ୟାଳୟର ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର ମେଣ୍ଟକା ଆମ ବିଦ୍ୟାଳୟଟି କେଉଁଠି ଅବସ୍ଥିତ ମେଣ୍ଟକାରରେ ପିଲାମାନେ ତମେ ସମସ୍ତେ ଜାଣିଛ ଆମ ପ୍ରଧାନାଚାର୍ଯ୍ୟଙ୍କ ନାଁ ଜାଣିଛ ନା ଜାଣିନ ଶୁଣ ତାହେଲେ ଆମ ପ୍ରଧାନାଚାର୍ଯ୍ୟଙ୍କ ନାମ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ ତମେମାନେ ସବୁ ଘର ଘରେ ପାଠ ପଢାପଢି କରୁଛ ନା ନାହିଁ ସମସ୍ତେ ଘରେ ମନ ଦେଇକି ପାଠ ପଢିବ ଆଉ କଣିକିଆ ସମସ୍ତେ ପଢିବା ବସିବା ପୂର୍ବରୁ କଣିକିଆ ସମସ୍ତେ ବୁଲିବ ତୁମେମାନେ ସବୁ ଘରରେ ଅଛ ନା ନାହିଁ ସବୁ ବାହାରେ ବେଶୀ ବୁଲାବୁଲି କରିବନି ଘରେ ଘରେ ରହିକି ମନ ଦେଇକି ପାଠ ପଢିବ ବୁଝିଲେ ଶୁଣ ଆମର ଗୋଟେ ପରିବାର ପରିବାରରେ ସବୁ ଆମେ କିଏ କିଏ ରହୁଛେ ସମସ୍ତେ ବାପା ମା ଭାଇ ଭଉଣୀ ଜେଜେବାପା ଜେଜେମା ଦାଦା ଖୁଡ଼ି ପିଇସୀ ସମସ୍ତେ ମିଶିକି ଆମେ ରହୁଛେ ଯୋଉଠି ଆମେ ସମସ୍ତେ ଗୋଟିଏ ଛାତ ତଳେ ମିଶିକି ରହୁଛେ ତାକୁ ଆମେ କଣ କହୁଛେ ପରିବାର ପରିବାର ଦୁଇ ପ୍ରକାରର ଗୋଟେ ହେଲା ଛୋଟ ପରିବାର ତିନି ପ୍ରକାରର ପରିବାର ବଡ ପରିବାର ଯୌଥ ପରିବାର ସେ ଗୋଟିଏ ହବ ଆଉ ଛୋଟ ପରିବାର ଛୋଟ ପରିବାର ଆମେ କାହାକୁ କହିବା ଯେଉଁଠି ବାପା ମା ଆଉ ଦୁଇଟି ସନ୍ତାନ ଥିବେ ଦୁଇଟି ସନ୍ତାନ ମାନେ ଗୋଟିଏ ପୁଅ କିମ୍ବା ଝିଅ ହଉ ନହେଲେ ଦୁଇଟି ପୁଅ ହଉ କି ଦୁଇଟି ଝିଅ ହଉ ବା ଦୁଇଟି ସନ୍ତାନ ଥିବେ ତାକୁ ଆମେ କଣ କହିବା ଛୋଟ ପରିବାର ବଡ ପରିବାର ବଡ ପରିବାର ଯେଉଁଠି ସବୁ ଜେଜେବାପା ଜେଜେମା ବାପା ମା ସମସ୍ତେ ମିଶିକି ରହୁଥିବେ ତାକୁ ଆମେ ବଡ ପରିବାର ବା ଯୌଥ ପରିବାର କହିବା ତାହେଲେ ତମେ ସମସ୍ତେ ଜାଣିଛ ପିଲେ ଆମେ ପୁଣି ଏକୁଟିଆ ସବୁ ବଞ୍ଚିପାରିବା ସଂସାରରେ ଏକୁଟିଆ କେବେ ଆମେ ରହିପାରିବା ନାହିଁ ଆମେ କଣ କରିବା ମିଳିମିଶିକି ରହିବା ତେଣୁ ଆମେ ଗୋଟେ କଣ ମଣିଷ ମଣିଷ ଗୋଟିଏ ସାମାଜିକ ପ୍ରାଣୀ ସେ ଏକୁଟିଆ କେବେ ରହିପାରିବ ନାହିଁ ସମାଜରେ ମିଶି ମାସିକି ରହିବ ତେଣୁ ମଣିଷ କଣ ହୁଏ ମଣିଷ ଗୋଟିଏ ସାମାଜିକ ପ୍ରାଣୀ ସେ ଏକୁଟିଆ କେବେ ବି ବଞ୍ଚିପାରିବ ନାହିଁ ସେ ସାମାଜିକ ପ୍ରାଣୀ ଭିତରେ ଆମର କିଏ କିଏ ସବୁ ଆମର କେତେ ସାମାଜିକ ସାମାଜିକ ପରିବେଶରେ ଯେଉଁଠି ଅଛି ସାମାଜିକ ପରିବେଶ ଆଉ ଭୌଗୋଳିକ ପରିବେଶ ସାମାଜିକ ପରିବେଶରେ କିଏ କିଏ ରହିବେ ଆମର ସାହି ପଡ଼ିଶା ମାନଙ୍କର ଅଛନ୍ତି ଆମେ ତାଙ୍କ ସହିତ ମିଶିକି ଚଳୁଛେ ବନ୍ଧୁବାନ୍ଧବ ନା ଗାଁ ଆମେ ସବୁ ଏଇଠି ମିଶି ମାସିକି ଚଳୁଛେ ଆଉ ଭୌଗୋଳିକ ପରିବେଶ କ'ଣ ଆମ ଚାରିପଟେ ଘେରି ରହିଥିବା ସବୁ ଜଳ ବାୟୁ ସବୁ କ'ଣ ସେ ସବୁ ସାମାଜିକ ପରିବେଶ ଆଉ ଗୋଟେ ହେଲା ଭୌଗୋଳିକ
ପରିବାର ମାନେ ସମସ୍ତେ ମିଶିକି ଗୋଟେ